ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଦୀନବନ୍ଧୁ ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଭଳି ଏକ ବୃକ୍ଷ ବିଷୟରେ ଆଲୋଚନା କରିବା, ଜ୍ୟୋତିଷ ଶାସ୍ତ୍ରରେ ବା ଗ୍ରହ ଜଗତରେ ସେ ବୃକ୍ଷର ବହୁତ ପ୍ରାଧାନ୍ୟ ଅଛି। ସେଇ ବିଷୟ ବୃକ୍ଷ ବିଷୟରେ ଆଜି ଆମେ ଆଲୋଚନା କରିବା। ଆସନ୍ତୁ ଦେଖିବା ସେ ବୃକ୍ଷର ନାଁ, ଜ୍ୟୋତିଷ ଶାସ୍ତ୍ରରେ କେଉଁ ଗ୍ରହ ରୂପରେ ସେ ପୂଜା କରାଯାଏ, ତା'ର କ'ଣ କ'ଣ ଗୁଣ ରହିଛି, କୁଣ୍ଡଳୀରେ ତା'ର କ'ଣ ପ୍ରଭାବ ରହୁଛି, ଏଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆସନ୍ତୁ ଦେଖିବା ସେ ବୃକ୍ଷ ଦେଖିବାକୁ କିପରି ଆଉ କେମିତି ଦେଖାଯାଏ, କେଉଁଠି। ଭଲ ଭାବରେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ବୃକ୍ଷ। ଇଏ ଗୋଟେ ଲତା ଜାତୀୟ ବୃକ୍ଷ। ୟାକୁ ସାଧାରଣତଃ ଆମେ ମାସପର୍ଣ୍ଣି କହିଥାଉ। ଇଏ ଗ୍ରହରାଜ ଶୁକ୍ରଙ୍କର ଗଛ। ଭଲ ଭାବରେ ଦେଖନ୍ତୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ରଦଶା ଖରାପ ପଡ଼ିଥାଏ ବା ଶୁକ୍ରର ଖରାପ ପ୍ରଭାବ ଆପଣଙ୍କ ଜାତକ ଉପରେ ଥାଏ, ତ ଏହି ବୃକ୍ଷ ସାଧାରଣତଃ ଭାବରେ ଆମେ ପୂଜା କରିଥାଉ। ଏହାର ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ ବା ସ୍ୱାମୀ ସ୍ତ୍ରୀ, ପତ୍ନୀ ପତ୍ନୀ ଭିତରେ କଳହ, ମନମାଳିନ୍ୟ, ଅଶାନ୍ତି ସୃଷ୍ଟି ହେଉଛି, ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହେଉଛି, ବିଶେଷ କରି ବାଣିଜ୍ୟ କ୍ଷେତ୍ରରେ ଯଦି ଆପଣଙ୍କର ଘାଟା ରହୁଛି, ତ ଏଇ ବୃକ୍ଷ ହେଉଛି ସର୍ବଶ୍ରେଷ୍ଠ ଗଛ। ୟାକୁ ଆପଣ ପୂଜା କଲେ ବା ଆର ବିଧି ମୁତାବକ ନୀତି ନିୟମରେ ଯଦି ଆପଣ ଏ ବୃକ୍ଷ ପୂଜା କରିବେ, ତାହେଲେ ନିଶ୍ଚିନ୍ତ ରୂପରେ ହିଁ ଶୁଭ ଫଳ ପାଇବେ। ଏହା ହେଉଛି ସର୍ବଶ୍ରେଷ୍ଠ ବୃକ୍ଷ ଉତ୍ତମ ପତି ବା ପତ୍ନୀ ଲାଭ ପାଇଁ। ଅବିବାହିତ ପୁରୁଷ ବା ଝିଅମାନଙ୍କୁ ମୁଁ ଏଇ ବୃକ୍ଷ ହିଁ ପୂଜା କରିବାକୁ ଆମେ ଦେଇଥାଉ ସାଧାରଣତଃ। ଏଇ ବୃକ୍ଷ ଯଦି ଆପଣଙ୍କର ପ୍ରତି ବିବାହରେ ବିଳମ୍ବ ହେଉଛି, ଯଦି ବିବାହ ହେଇଯାଇଛି, ପରିବାର କ୍ଷେତ୍ରରେ ଅଶାନ୍ତି ଦେଖାଯାଉଛି, ପତି ପତ୍ନୀ ଭିତରେ ମନମାଳିନ୍ୟ ସୃଷ୍ଟି ହେଉଛି, ବାଣୀ ଘରେ କଳହ ସୃଷ୍ଟି ହେଉଛି, ଇଏ ହେଉଛି ସର୍ବଶ୍ରେଷ୍ଠ ବୃକ୍ଷ। ୟା ନାଁ ହେଉଛି ମାସପର୍ଣ୍ଣି, ଗ୍ରହରାଜ ଶୁକ୍ରଙ୍କର। ତ ଆପଣ ଯଦି ଏଇ ବୃକ୍ଷ ଆପଣଙ୍କ ଘର ବା ବାରି ବଗିଚାରେ ଦେଖୁଛନ୍ତି, ଯଥାପୂର୍ବକ ବିଧି ମୁତାବକ ଏଇ ବୃକ୍ଷକୁ ଆପଣ ନେଇ ଆପଣଙ୍କର ଘର ତୁଳସୀ ଚଉରା ମୂଳେ ରଖି ୟାକୁ ପୂଜା କରନ୍ତୁ। ନିଶ୍ଚିନ୍ତ ରୂପରେ ହିଁ ସୁଫଳ ପାଇବେ। ଜୟ ଜଗନ୍ନାଥ।